ରାୟଗଡ଼ା ଅଧିଷ୍ଠାତ୍ରୀ ତଥା ଆରାଧ୍ୟ ଦେବୀ ମା ମଝି ଘରିଆଣୀ ଠାକୁରାଣୀଙ୍କ ବାର୍ଷିକୀ ଚୈତ୍ର ଯାତ୍ରା ଶୁଭାରମ୍ଭ। ମାଆଙ୍କ ସୁନାବେଶରେ ଦର୍ଶନ ପାଉଛନ୍ତି ଶ୍ରଦ୍ଧାଳୁ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ତଥା ଆରାଧ୍ୟା ଦେବୀ ମା ମଝି ଘରିଆଣୀ ଠାକୁରାଣୀଙ୍କ ବାର୍ଷିକ ଚୈତ୍ର ଯାତ୍ରା ସକାଶେ ଶ୍ରୀ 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 ମା ମଝି ଘରିଆଣୀ ମାଆଙ୍କ ମନ୍ଦିର ପରିଚାଳନା କମିଟି ଦ୍ୱାରା ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇଯାଇଛି। ମା ମଝି ଘରିଆଣୀଙ୍କ ଯାତ୍ରା ଚଳିତ ବର୍ଷ ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 24 ପର୍ଯ୍ୟନ୍ତ ମନ୍ଦିର ପରିସରରେ ଆଡ଼ମ୍ବର ସହକାରେ ଚାଲୁଅଛି। ଏଥିପାଇଁ ରାୟଗଡ଼ା ସହର ଚଳଚଞ୍ଚଳ ହୋଇଯାଇଛି। ଚୈତ୍ର ଶୁକ୍ଳ ପ୍ରତିପଦାଠାରୁ ନବମୀ ଏହି 9 ଦିନ ପର୍ଯ୍ୟନ୍ତ ନବରାତ୍ର ପାଳନ କରିଥିବା ଭକ୍ତମାନେ ମାଆଙ୍କ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ଜଳନ କରିଛନ୍ତି। ଏହି 5 ଦିନ ପୂଜା ହୋମ ଇତ୍ୟାଦି ନିମନ୍ତେ ଗଞ୍ଜାମ ଜିଲ୍ଲାର ପଣ୍ଡିତମାନେ ଆସି ଉକ୍ତ 5 ଦିନ ଅତି ନିଷ୍ଠାର ସହକାରେ କରାଯିବ। ଏହି ଅବସରରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଝି ଘରିଆଣୀ ମା ପର୍ବରେ 5 ଦିନ ଧରି ସୁନାବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଭକ୍ତଙ୍କ ସୁବିଧା ନିମନ୍ତେ ନିଃଶୁଳ୍କ ପ୍ରସାଦ ସେବନ, ପ୍ରଚୁର ପରିମାଣରେ ପାନୀୟ ଜଳର ବ୍ୟବସ୍ଥା, ଭକ୍ତବୃନ୍ଦ ଗମନାଗମନର ସୁବିଧା ନିମନ୍ତେ ନିଃଶୁଳ୍କ ଗାଡ଼ିର ବ୍ୟବସ୍ଥା, ମେଡ଼ିକାଲ ବ୍ୟବସ୍ଥା କରିଥିବା ବେଳେ ରାୟଗଡ଼ା ପୋଲିସ ସଜାଗ ସହ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କ ସୁରୁଖୁରୁରେ ମାଆଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ନେଇ କହିଛନ୍ତି ବୋଲି ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା। ଏଥିନିମନ୍ତେ ଉକ୍ତ 5 ଦିନ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏଥିସହ ସୁସଜ୍ଜିତ ଲାଇଟ୍ ଡେକୋରେସନ୍ ସହ ସହର ଆଲୋକିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।